ନମସ୍କାର, ଓମକାର ଟିମକୁ ସ୍ୱାଗତ କରୁଛି। ମୁଁ ପୁଷ୍ପା। କଟକ ଜିଲ୍ଲା ଆଠଗଡ ବ୍ଲକ ମେଘା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁରକୁଡ଼ିଆ ଗ୍ରାମର ଜଣେ ଧୂରିଣ ରାଜନୀତିଜ୍ଞ ଶ୍ରୀଯୁକ୍ତ ସୁଧାକର ପତ୍ରୀଙ୍କ ଆଜି ବିୟୋଗ ଘଟିଛି। ସେ ଏକାଧାରରେ ଜଣେ ଅମାୟିକ, ସ୍ନେହୀ, ପରୋପକାରୀ, ମିଷ୍ଟଭାଷୀ ଓ ମେଳାପୀ ସ୍ୱଭାବର ବ୍ୟକ୍ତିବିଶେଷ ଥିଲେ। କିଛିଦିନ ଧରି ସେ କିଡ଼ନୀ ଓ ହାର୍ଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସବୁଦିନ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯେହେତୁ ସେ ଆଠଗଡ଼ ଅଞ୍ଚଳରେ ଜଣେ ଜଣାଶୁଣା ନେତା ରୂପରେ ଖ୍ୟାତି ଅର୍ଜନ କରିଥିଲେ, ତେଣୁ ତାଙ୍କ ମୃତ୍ୟୁ ଖବର ଶୁଣି ଆଠଗଡ଼ ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା, ଖାଦ୍ୟ ଓ ଖାଉଟି ଯୋଗାଣ ତଥା ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମରଶରୀର ନିକଟରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ଅନ୍ତିମ ଯାତ୍ରାରେ ନିଜକୁ ସାମିଲ କରି ଶ୍ମଶାନ ନିକଟକୁ ଯାଇଥିଲେ। ମରଶରୀର ପଞ୍ଚଭୂତରେ ବିଲୀନ ହେବା ପରେ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରି ଶ୍ମଶାନ ନିକଟରୁ ବିଦାୟ ନେଇଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଜଣେ ଲୋକପ୍ରିୟ ନେତା ହିସାବରେ ପ୍ରତ୍ୟେକ ଜନତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ସେ ସମସ୍ତଙ୍କ ହୃଦୟରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ପତ୍ରୀଙ୍କର ବିୟୋଗ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅପୂରଣୀୟ କ୍ଷତି। ଏକ ଦରଦୀ ବନ୍ଧୁ, ମାଟିର ମଣିଷ, ଗରିବ ଗୁରୁବା, ଚାଷୀ ମୂଲିଆ, ମେହନତି, ଆଦିବାସୀ, ହରିଜନ ସମସ୍ତଙ୍କ ପାଖରେ ଅତ୍ୟନ୍ତ ପ୍ରିୟ ବନ୍ଧୁ ଏଣ୍ଡ ଫିଲୋସଫର ଗାଇଡ଼ ଯୋଦ୍ଧା କହିଲେ, ସ୍ରୋତ ବିରୁଦ୍ଧରେ ପହଞ୍ଚିଲାବାଲା ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ବନ୍ଧୁ ସୁଧାକର ପତ୍ରୀଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ବହୁତ ମିଠା ଖଟା ଗରମ ନରମ ରାଜନୀତିକ ଜୀବନ ଭିତରେ ଆମେ ଯାଇଛେ, କିନ୍ତୁ ସବୁଠାରୁ କଥା ହେଲା ରାଣୀର ଭଲ ମନ୍ଦ ବାଣୀ ସ୍ମରଣ କାଳେ ତାହା ଜାଣି। ଆଜି ଆମେ ନଦୀକୂଳର ସମସ୍ତ ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମର୍ମାହତ, କାରଣ ଏଭଳି ଜଣେ ବନ୍ଧୁ ଥିଲେ ଯିଏକି ମାନେ ଇଣ୍ଡିପେଣ୍ଡେଣ୍ଟ ୱାର୍କର କହିଲେ ଚଳେ, ଲିଡ଼ର ଥିଲେ ଜନ୍ମରୁ ପଇଦାସୀରୁ ଲିଡ଼ର। କୌଣସି ନେତା ପଦପଦବୀ ପାଇଲେ ଯେ ନେତା ହୁଅନ୍ତି ସେ କଥା ନୁହେଁ, ସିଏ ଜନମାନସର ନେତା ଥିଲେ। ତାଙ୍କର ବିୟୋଗରେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କର ଶୂନ୍ୟସ୍ଥାନ ବି ପୂରଣ କରିପାରିବେ, ବାହା ଛିଣ୍ଡିଗଲା ଭଳିଆ ଲାଗୁଛି। ନଦୀକୂଳରେ ବହୁ ପୁରୁଣା ଲୋକମାନେ ଭିତରୁ ସିଏ ଥିଲେ ଅନ୍ୟତମ। ତାଙ୍କର ବିୟୋଗରେ ମୁଁ ଏବଂ ଅଞ୍ଚଳବାସୀ ଅତ୍ୟନ୍ତ ମର୍ମାହତ। ତାଙ୍କର ପରିବାରବର୍ଗଙ୍କୁ, ସାଥୀ ସହଯୋଗମାନଙ୍କୁ ସମସ୍ତଙ୍କୁ ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କ ସହିତ ଠିଆ ହେବି ବୋଲି ପ୍ରତିଶ୍ରୁତି ଦେଉଛି। ନଦୀକୂଳ ଅଞ୍ଚଳର ଜଣେ ଡକ୍ଟର କେବେ ଗରିବ ଲୋକ ଚାଷୀମାନେ ଏହା ସମସ୍ତଙ୍କର ଆଜି ଆମ ନଦୀକୂଳ ଅଞ୍ଚଳର ଜଣେ ଡକ୍ଟର ନେତାଙ୍କୁ ହରେଇଲା, ଯେଉଁଟାକି ତା ଶୂନ୍ୟସ୍ଥାନ କେମିତି ନେତାଙ୍କୁ ଯେ ରାଜନୀତି ନଦୀକୂଳ ଅଞ୍ଚଳ ସୁପର ଛାୟା ଖେଳିଯାଇଛି। ତେଣୁ ମୋର ଚନ୍ଦ୍ରଭାଗରେ ଗୋଟେ ଅଙ୍ଗ ବି ଚାଲିଗଲା, ସେ ମୋ ପାଇଁ ସବୁକିଛି ହୋଇଥିଲା। ସେ ନଦୀକୂଳ ଅଞ୍ଚଳ ଆଜି ହରାଇଥାଏ ମୁଁ ବହୁତ ଦୁଃଖିତ, ଏବଂ ନଦୀକୂଳ ଅଞ୍ଚଳ ଆଉ ସେଭଳି ନେତା ଜଣେ ଆମର ସମସ୍ତଙ୍କ ପାଖରେ ସେଭଳି ସମସ୍ତଙ୍କର ସେ ଭୂମିକା ଏବଂ ସମସ୍ତଙ୍କ ମଧ୍ୟରେ ଫଳପ୍ରଦ ଭୂମିକା ସମସ୍ତଙ୍କ ସାଙ୍ଗରେ ମଧ୍ୟ ମିଶନ୍ତୁ। ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ତାଙ୍କ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସାନ ପୁଅ ମୃତ୍ୟୁଞ୍ଜୟ ପତ୍ନୀ ମରଶରୀରରେ ମୁଖାଗ୍ନି ପ୍ରଦାନ କରିଛନ୍ତି। ଶବ ନିକଟରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଧୁରକୁଡ଼ିଆରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।